ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଓଡ଼ିଆ ବୟ କାହ୍ନୁ। ଆପଣମାନେ ଜାଣିଛନ୍ତି, ଜଣେ ମା ତାର ଉଦାରତା କେତେ, ତାର ସହିବାର ଶକ୍ତି କେତେ। ତା ପିଲାମାନେ ବିପଦରେ ପଡ଼ିଲେ ଦୁର୍ଗା ରୂପ ବି ଧାରଣ କରିଥାନ୍ତି। ସବୁ ଦୁଃଖ କଷ୍ଟ ସହି ଧୈର୍ଯ୍ୟର ସହିତ ଆଗକୁ ଚାଲନ୍ତି ବା ଆଗକୁ ନିଅନ୍ତି। ଆଜି ଆପଣମାନଙ୍କୁ ସେଇ ମାଆଙ୍କୁ ନେଇ ଗୋଟେ ଭିଡ଼ିଓ ସ୍ପେସିଆଲ ଆପଣମାନଙ୍କ ପାଇଁ। ଆପଣମାନେ ଜାଣିଛନ୍ତି ଯାଜପୁରରେ ବିରାଜମାନ ମା ବିରଜାଙ୍କ କଥା। ଯାଜପୁରରେ ଯିଏ ଫେମସ୍, ଯାଜପୁର ଯାହା ପାଇଁ ଗର୍ବିତ, ଗର୍ବ ଅନୁଭବ କରେ, ସେଇ ମା ବିରଜାଙ୍କର ରଥଯାତ୍ରାରେ, ମାଙ୍କ ପର୍ବରେ କେମିତି ଭକ୍ତମାନଙ୍କର ଘୋଘ ଶବ୍ଦ ଆଉ ମାଙ୍କୁ ଦର୍ଶନ କରିବା ପାଇଁ ଆଗ୍ରହର ସହିତ ଭକ୍ତମାନଙ୍କର ଉଜାଗର କେମିତି ଥିଲା, ଆପଣମାନଙ୍କୁ ମୁଁ ଦେଖେଇବି ଏହି ଭିଡ଼ିଓରେ। ଆଉ ମୁଁ ଲେଟ୍ କରିବିନି। ମା ବିରଜାଙ୍କର ପର୍ବ କେମିତି ଥିଲା, ପାଳନ କେମିତି ଭକ୍ତମାନେ କରୁଥିଲେ, ଆପଣମାନେ ଦେଖନ୍ତୁ। ନିଶ୍ଚିତ ଆପଣମାନଙ୍କୁ ଏ ଭିଡ଼ିଓ ଶାନ୍ତି ଦେଇପାରିବ। ଫାଇନାଲି ମା ବିରଜାଙ୍କ ମନ୍ଦିର ପାଖରେ ଆସି ପହଞ୍ଚିଗଲି। ଆପଣମାନେ ଦେଖିପାରୁଥିବେ। ଆଜି ଆପଣମାନଙ୍କୁ ମୁଁ ଦେଖେଇବି ମାଙ୍କ ସ୍ଥାନରେ କେତେ ପ୍ରକାର ମନ୍ଦିର। ଆପଣମାନେ ଦେଖିପାରୁଥିବେ, ଛୋଟଠୁ ବଡ଼ ମନ୍ଦିର ପ୍ରବଳ ଏଠି। ଯାଜପୁରରେ ଆଜି ମାଙ୍କର ଉତ୍ସବ ପାଳନ ହେଉଛି। ଆପଣମାନେ ଦେଖିପାରୁଥିବେ ଭକ୍ତମାନଙ୍କର କେମିତି ଭିଡ଼ ଲାଗିଛି ମାଙ୍କ ମନ୍ଦିରରେ। ଆପଣମାନଙ୍କୁ ଆଜି ମୁଁ ଦେଖେଇବି ମାଙ୍କ ମନ୍ଦିର। ଦେଖୁଛନ୍ତି ଆପଣମାନେ ମା ବିରଜାଙ୍କ ମନ୍ଦିର। ମାଙ୍କ ମନ୍ଦିରରେ ଆଜି ସମସ୍ତେ ଭକ୍ତ ଏକଜୁଟ ହୋଇଛନ୍ତି। ମାଙ୍କ ଧ୍ୟାନ, ମାଙ୍କ ସ୍ୱରୂପ। ଆଉ ଏଠି ଆପଣମାନେ ଦେଖିପାରୁଥିବେ ମାଙ୍କ ପାଖରେ ବସି କେମିତି ଭକ୍ତମାନେ ମାଙ୍କୁ ଡାକୁଛନ୍ତି। ଆଉ ଏଠି ମାଙ୍କ ମନ୍ଦିରରେ କିଛି ମେଟେରିଆଲ ସବୁ ରହିଛି। ଆପଣମାନେ ଦେଖିପାରୁଥିବେ, ଝିଅମାନଙ୍କର ବି ଭିଡ଼ ଲାଗିଛି ଏଠି, କାହିଁକି ନା ସେ ମାଙ୍କର ଭକ୍ତ। ମାଙ୍କ କଥା ଯେହେତୁ ଉଠୁଛି, ମାଙ୍କ ଉଦ୍ଦେଶ୍ୟ ଯେହେତୁ, ଏଠି ମାଙ୍କର ପର୍ବ ଯେହେତୁ, ସମସ୍ତେ ଭକ୍ତ ଆସି ମାଙ୍କ ପୂଜା କରିବା ପାଇଁ ଆସିଛନ୍ତି, ମାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଆପଣମାନେ ଦେଖୁଛନ୍ତି। ମୁଁ ଆଗକୁ ଚାଲିଲି। ମାଙ୍କର ସବୁଠୁ ଫେମସ୍, ଯାଜପୁରରେ ଫେମସ୍ ମା ବିରଜାଙ୍କ ମନ୍ଦିର ପାଇଁ ଯାଜପୁର ଫେମସ୍ ହୋଇଛି। ଆପଣମାନେ ଦେଖିପାରୁଥିବେ। ଆଉ ଚାରିପଟରେ, ଚାରି ଦିଗରେ ଆପଣମାନେ ଦେଖିପାରିବେ ମାଙ୍କର ଭକ୍ତ ସବୁ ଏକଜୁଟ ହୋଇଛନ୍ତି। ଆଉ ଆଜି ଏତେ ସୁନ୍ଦର ଲାଇଟ୍ ଆପଣ। ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ମା ବିରଜାଙ୍କର ଜାଗା ଦେଖିଲେ, ମା ବିରଜାଙ୍କର ମନ୍ଦିର ଦେଖିଲେ, ମା ବିରଜାଙ୍କର ଭକ୍ତମାନଙ୍କୁ ଦେଖିଲେ, କେମିତି ଉଜାଗର ଥିଲେ। ଘୋ ଘୋ ଶବ୍ଦରେ ମାଙ୍କ ସ୍ଥାନ ପବିତ୍ର ହୋଇଯାଉଥାଏ। ଆଉ ବା କ'ଣ କହିବି ଫ୍ରେଣ୍ଡସ୍? ମା ଏମିତି ଏକ ଶବ୍ଦ, ଯେଉଁ ନା ତୁଣ୍ଡରେ ଧରିଲେ ତୁଣ୍ଡ ପବିତ୍ର ହୋଇଯାଏ, ମନ ପବିତ୍ର ହୋଇଯାଏ। ମାଙ୍କର ରଥଯାତ୍ରା ଏତେ ସୁନ୍ଦର ଭାବରେ ପାଳନ ହୋଇଥିଲା। ମୁଁ ମାଙ୍କ ମନ୍ଦିର ଚାରିପଟରେ ବୁଲିଲି। ଏତେ ମନ୍ଦିର, ମା ବିରଜାଙ୍କର ସ୍ଥାନରେ ପ୍ରବଳରୁ ପ୍ରବଳ ମନ୍ଦିର, ଘଣ୍ଟ, ହୁଳହୁଳି ସବୁ ପ୍ରକାର ମାଙ୍କ ସ୍ଥାନରେ ଆୟୋଜନ ହୋଇଥିଲା। ମାଙ୍କର ଭକ୍ତ ଯିଏ, ସେ କେବେ ଘରେ କେହି ରହିଥିଲେ ନାହିଁ। ଆପଣମାନେ ଦେଖିଲେ। ମାଙ୍କ କଥା କ'ଣ କହିବି, ମା ବିରଜାଙ୍କ କଥା କ'ଣ କହିବି? ଯେଉଁଥିପାଇଁ ଯାଜପୁର ଫେମସ୍, ମା ବିରଜାଙ୍କ ପାଇଁ, ବୈତରଣୀ ନଦୀ ପାଇଁ, ଅନେକ ଭ୍ୟୁ ପାଇଁ ଯାଜପୁର ଫେମସ୍। କିନ୍ତୁ ମା ବିରଜା ସବୁଠୁ ଉଚ୍ଚ କୋଟିର। ମାଙ୍କୁ ଦର୍ଶନ କରିବା ପାଇଁ ଫରେନରୁ ବି ଭକ୍ତମାନେ ଆସନ୍ତି। ଆମ ଖାଲି ଓଡ଼ିଶାରେ କାହିଁକି, ଇଣ୍ଡିଆରେ କାହିଁକି, ଅଲ୍ ୱାର୍ଲଡ଼ରେ ବି ଲୋକ ଆସି ପହଞ୍ଚିଥାନ୍ତି ମାଙ୍କ ସ୍ଥାନରେ, ମାଙ୍କ ପାଦ ଧୂଳି ନେବା ପାଇଁ ଆଉ ମାଙ୍କ ଦର୍ଶନ କରିବା ପାଇଁ। ଆପଣମାନେ ଦେଖିଲେ ମା ବିରଜାଙ୍କ ସ୍ଥାନ କେତେ ସୁନ୍ଦର ରଙ୍ଗାରଙ୍ଗ ହୋଇଥିଲା। ସତେ ଯେମିତି ମା ଆଜି ଦର୍ଶନ ଆମମାନଙ୍କୁ ଦେବେ। ମାଙ୍କ ରଥଯାତ୍ରାରେ ଯାଇ ପହଞ୍ଚି ଏତେ ଖୁସି ଲାଗିଲା ମୋତେ। ଭିଡ଼ିଓ କରି ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଭିଡ଼ିଓ ଦେଖି ଭଲ ଲାଗୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାବା ମା ଆପଣମାନଙ୍କୁ ଭଲରେ ରଖନ୍ତୁ। ଏତିକି କହି ମୁଁ ଭିଡ଼ିଓରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।